କଳାହାଣ୍ଡି ଜିଲ୍ଲାର ଛତରଯାତ୍ରା ମହିଷାସୁରମର୍ଦ୍ଦିନୀ ମା ଦୁର୍ଗାଙ୍କ ଦଶହରା ଉପଲକ୍ଷେ ସମସ୍ତ କଳାହାଣ୍ଡିବାସୀ ତଥା ସମଗ୍ର ଓଡ଼ିଶାବାସୀଙ୍କୁ ଓଡ଼ିଶାର ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ନାୟକ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନର ବାର୍ତ୍ତା ଜଣାଇଛନ୍ତି। ଓଡ଼ିଶାବାସୀ ତଥା କଳାହାଣ୍ଡି ସମସ୍ତ ଜନସାଧାରଣଙ୍କୁ ମୋର ବିଶେଷ ବିଶେଷ ଶୁଭେଚ୍ଛା ସରଦି ଅଭିନନ୍ଦନ। ମା ଦୁର୍ଗୀ ଦୁର୍ଗତିନାଥୀଙ୍କର ଏ ପୂଜା ଅବସରରେ ଆମେ କିଭଳି ଭାବରେ ଦୂରତା ମେଣ୍ଟେନ୍ କରିବା, କାରଣ କୋଭିଡ଼ର ନିରାକରଣ ପାଇଁ ମେଡ଼ିସିନ୍ର ଆମ ପାଖରେ ଉପସ୍ଥିତ ନଥିବା କାରଣରୁ ଆମେ ଲୋକଠାରୁ ଲୋକେ ଆମେ ଦୂରତା ଅବଲମ୍ବନ କରିବା, ମାସ୍କ ଲଗାଇବା ଏବଂ କାହାର ସାମଗ୍ରୀ ଛୁଇଁଲେ ସାନିଟାଇଜ୍ କରିବା ଏବଂ ନିଜେ ସୁରକ୍ଷିତ ରହିବା, କାହାକୁ ସଂକ୍ରମିତ କରିବାକୁ ନିଜେ ସଂକ୍ରମିତ ହେବା ନାହିଁ, ଅଲଗାକୁ ସଂକ୍ରମଣ କରିବା ନାହିଁ, ଆମର ସମସ୍ତଙ୍କର ଭାବନା ରହିବାର ଉଚିତ। ଯେଉଁଭଳି ଭାବରେ ଜଗନ୍ନାଥଙ୍କର ରଥ ଟଣା ହେଲା ପୋଲିସ ପ୍ରଶାସନ ଜରିଆରେ, ଯେଉଁଭଳି ଭାବରେ ଟଣା ହେଲା, ମୁଁ ଅନୁଭବ କରୁଛି ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ମଧ୍ୟ କମ୍ ଲୋକଙ୍କ ସଂଖ୍ୟାରେ ମାଙ୍କର ଉତ୍ସବ ପାଳିତ ହେବ, ତେଣୁ ଏଇଠି ଆମେ କେହି ମନ ଦୁଃଖ କରିବାର ନାହିଁ। ଭାବଗ୍ରାହୀ ହେଇଥିବା କାରଣରୁ ସେ ଆମର ଭାବ କଥାକୁ ବୁଝିପାରିବେ, ଆମେ ଦର୍ଶନ ଦୂରେ ଥାଇକି କଲେ ମଧ୍ୟ ସେ ଆମର ଦୁଃଖ ଶୁଣିବେ, ଏ ଭାବନା ଆମର ମନରେ ଆଗରୁ ତିଆରି ହେଇଛି। ତେଣୁ ଆଜି ଏ ଶୁଭ ଅବସରରେ ସମସ୍ତଙ୍କର ଦୁଃଖର ଦିନ ଯାଉ ଏବଂ ସୁଖର ଦିନ ପ୍ରାପ୍ତି ହେଉ। ମା ଦୁର୍ଗୀ ଦୁର୍ଗତୀଙ୍କ ଠାରେ ମୋର ପ୍ରାର୍ଥନା। ସମସ୍ତଙ୍କୁ ନମସ୍କାର।